ହାଏ ସାଙ୍ଗମାନେ, ନମସ୍କାର। ଆଜି ତ ଛାଡ଼ ଖାଇ, ମୁଁ ସେଥିପାଇଁ ଚିକେନ୍ ବନାଉଛି। ତ ଏଠି ମୁଁ ଚିକେନ୍ ନେଇ ଆସିଛି କିଛି, ଆଉ ଏଠି କଟା ପିଆଜ, ଏଠି ଅଦା, ପିଆଜ, ରସୁଣ ଆଉ ଲଙ୍କାର ଗୋଟେ ବାଟଣା କରିଛି, ଶିଳରେ ବାଟିଛି। ଆଉ ଏଠି ମୁଁ ଆଳୁ ଭାଜିବା ଷ୍ଟାର୍ଟ କରିବି। ଆଉ ମୁଁ ଏଇ ରୋଷେଇଟି ଚୁଲିରେ ଆରମ୍ଭ କରିଛି। ଆଉ ଆମର କୌଣସି ଅନ୍ୟାନ୍ୟ ମସଲା ପଡ଼େନି, କେବଳ ଏତିକିରେ ହିଁ ମୋର ଚିକେନ୍ ପ୍ରିପେୟାର। ସାଙ୍ଗମାନେ, ଏଠି ମୋର ତେଲ ତାତି ଆସିଲାଣି ଆଉ ମୋ ଆଳୁ ବି ଭଜା ସରିଲାଣି। ତ ମୁଁ ଏବେ ଏଇ ତେଲରେ ଟିକେ କିଛି ଚିନି ପକାଉଛି। ଏଥିପାଇଁ ପକାଉଛି, କାରଣ ଚିନି ପକାଇଲେ ଆମର କଲର୍ଟା ବହୁତ ଭଲ ଆସିବ ଚିକେନର। ତ ଏଇଟା ତାତି ଆସିଲାଣି। ଦେଖନ୍ତୁ, ଏବେ ଚିନିର କେତେ ସୁନ୍ଦର କଲର୍ ଉଠୁଛି। ଏବେ ମୁଁ ଏଥିରେ ପିଆଜ ପକାଇଦେବି। ଦେଖନ୍ତୁ, ଏବେ ମୋର ପିଆଜ ଜାରି ହେଇ ଆସିଲାଣି। ତ ଏଥିରେ ମୁଁ ରଖିଥିବା ଶିଳରେ ମସଲା ବାଟିଥିବା ମସଲାକୁ ଏବେ ପକାଇ ଦେଉଛି ଏଥିରେ। ତ ଦେଖନ୍ତୁ, ଏବେ ମୁଁ ଶିଳରେ ବାଟି ରଖିଥିବା ମସଲା ଏଥିରେ ପକାଇଦେଲି। ଦେଖନ୍ତୁ, ଏବେ ମୁଁ ଏଥିରେ ଲୁଣ, ହଳଦୀ ପକାଇ ମସଲା କଷୁଛି। ଆଉ ଏଥିରେ ମୁଁ ଏବେ କାଟିକି ରଖିଥିବା କିଛି ଟମାଟୋ ପକାଇବି। ଏବେ ମୁଁ ଏଥିରେ ଟମାଟୋ ପକାଇଲି। ଟମାଟୋ ଏଥିପାଇଁ ପକାଉଛି, କାହିଁକିନା ଆର କଲର୍ଟା ଟିକେ ବହୁତ ଭଲ ଆସିବ ଟମାଟୋ ପକାଇଲେ। ତ ମୁଁ ଏବେ ମସଲା ଜାରୁଛି। ତ ମସଲା ଆଉ କିଛି ସମୟ ମଧ୍ୟରେ ହେଇଯିବ। ଏବେ ମୋର ମସଲା କଷା ଚାଲିଛି। ଦେଖନ୍ତୁ, କେତେ ଜୋରେ ଚୁଲି ଜଳୁଛି। ତ ଚୁଲିରେ କଲେ ୟାର ଟେଷ୍ଟଟା ବହୁତ ଅଧିକ ହୁଏ। ତ ସେଥିପାଇଁ ମୁଁ ବହୁତ ପସନ୍ଦ କରେ ଚୁଲିରେ କରିବାକୁ ଚିକେନ୍। ତ ଆମର ପୁରା ଦେଶୀ ଚିକେନ୍ ହେଉଛି ଆଉ ସେଥିରେ ଆମର କୌଣସି ମସଲା ବି ଆଡ଼୍ ହୁଏନି, କେବଳ ଘରୋଇ ମସଲା। ଆମ ଘର ତରକାରୀରେ କୌଣସି ବାହାର ମସଲା ଆଡ଼୍ ହୁଏନି। ମସଲା ଆଉ କିଛି ସମୟ ମଧ୍ୟରେ ହେଇଯିବ। ଏବେ ମସଲା ପୁରା ରେଡ଼ି ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଚିକେନ୍ ଆଡ଼୍ କରିବି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଏଥିରେ ଚିକେନ୍ ଆଡ଼୍ କରିଦେଲି। ତ ଏକୁ ଏବେ ଭଲ ଭାବରେ କଷିଦେବି ଚିକେନ୍ ଆଡ଼୍ କଲା ପରେ। ତ ମସଲାର କଲର୍ ବି ଆପଣମାନେ ଦେଖିପାରୁଥିବେ, ରେଡ଼୍ ଦେଖାଯାଉଛି। ଆମେ କୌଣସି ବାହାର ମସଲା ପକାଉନା, ଏଇଥିରେ ହିଁ ଆମର ରେଡ଼୍ ହୁଏ। ମୁଁ ଯେତେବେଳେ ବି ରୋଷେଇ କରେ, ଏମିତି ଘରୋଇ ମସଲାରେ ହିଁ କରେ। କୌଣସି ଗୁଣ୍ଡ, କିଣା ମସଲା, କିଣା ଗୁଣ୍ଡ ଆମ ତରକାରୀରେ ପଡ଼େନାହିଁ। ତ ଏବେ ମୁଁ କଷିଦେଲି ଚିକେନ୍ ଆଉ ମସଲାକୁ। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଆଳୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଯେଉଁ ଆଗରୁ ଭାଜିକି ରଖିଥିଲି ଆଳୁ, ତାକୁ ଆଡ଼୍ କରିଦେଲି, କାରଣ ଆଳୁଟା ସିଝିବା ପାଇଁ ଟିକେ ଭଲସେ ଟିକେ ଟାଇମ୍ ଲାଗିବ ନା। ତ ଏବେ କରିଦେଲି। ତ ଏବେ ମୁଁ ଏକୁ କଷିକି ଆଉ ଟିକେ ଘୋଡ଼େଇ ଦେବି। କିଛି ସମୟ ପରେ ଆମର ଚିକେନ୍ ରେଡ଼ି ହେଇଯିବ, ଦେଶୀ ଚିକେନ୍। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର କଷା ପ୍ରାୟତଃ ହେଇ ଆସିଲାଣି, ଚିକେନ୍ କଷା। ଏବେ ମୋ ଚିକେନ୍ ତରକାରୀ ରେଡ଼ି ହେଇଗଲା। ଆମେ ଏବେ ଚାଲିଲୁ ଆକୁ ଟେଷ୍ଟ କରିବାକୁ। ରହୁଛି।